जय जगन्नाथ। पवित्र देवस्नान पूर्णिमा उपलक्षे समस्त को हार्दिक अभिनंदन। पतितपावन जगन्नाथ अनंत शेषदेव बलभद्र और शक्तिमयी माता सुभद्रा रत्नसिंहासनରୁ ଆସି ସ୍ନାନ ମଣ୍ଡପରେ ବିରାଜମାନ। ତପ୍ତ ବୈଶାଖର ରୁଦ୍ରତାପକୁ ଶୀତଳ କରାଇବା ପାଇଁ ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତିଥିରେ ପଡ଼ିଥାଏ ପରା ସ୍ନାନ ପୂର୍ଣ୍ଣିମା। ସ୍ନାନ କରିବେ ଭାଇ ଭଗ୍ନୀ ସାଥେ ସ୍ନାନ ମଣ୍ଡପରେ କଳା ମଣିମା। ବଳଭଦ୍ରଙ୍କର ସ୍ନାନ ହୋଇବ 33 ଗରା ଜଳରେ, 35 ଗରାରେ କାଳିଆ ଠାକୁର ସ୍ନାନ କରିବେ ମଜାରେ। 22 ଗରାରେ ସୁଭଦ୍ରାଙ୍କ ସ୍ନାନ, 18 ଗରାରେ ଯେ ସୁଦର୍ଶନ। ଏପରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ, ନାମ ଅଟେ ତାର ଦେବସ୍ନାନ। ଭକ୍ତ ଗଣପତି ଭଟ୍ଟଙ୍କ ଇଚ୍ଛାକୁ କରିବାକୁ ପୂରଣ, ସ୍ନାନ ମଣ୍ଡପରେ ଗଜାନନ ବେଶେ ପ୍ରଭୁ ଦିଅନ୍ତି ଯେ ଦର୍ଶନ। ସେ ପ୍ରଭୁ ଯିଏ ବନ୍ଧୁର ବନ୍ଧୁ, ସଖାର ସଖା, ଦୁଃଖୀର ଦୁଃଖରେ ଦୁଃଖୀ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣପିଣ୍ଡ। ଭକ୍ତ ଓ ଭଗବାନର ଅପୂର୍ବ ସମନ୍ୱୟର ପ୍ରତୀକ ଶ୍ରୀ ଜଗନ୍ନାଥ। ସେ ଅନେକରେ ଏକ, ଏକରେ ଅନେକ। ଜୟ ଜଗନ୍ନାଥ।